ପଦାରେ ପଡ଼ିଲା ମନ୍ତ୍ରୀ ଟୁକୁନି ସାହୁଙ୍କ କୁମ୍ଭୀର କାନ୍ଦଣା। ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ପାଇଁ ମହିଳା ମନ୍ତ୍ରୀଙ୍କ ଓକିଲାତି କଟା ଘାରେ ଚୁନ ମାରୁଛନ୍ତି କିଏ। ମୃତ ମମିତାଙ୍କ ବାପା ମାଆଙ୍କ ଭିଡିଓ ଟୁକୁନି ସାହୁ ଆଣିଲେ କେଉଁଠୁ। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କଲେ ପୁଣି ଧର୍ମେନ୍ଦ୍ରଙ୍କୁ କାହିଁକି। ମୃତ ମମିତା ମେହେରଙ୍କ ବାପା ମାଆଙ୍କ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ସମବେଦନା ଜଣାଇବା ଟୁକୁନି ସାହୁଙ୍କୁ ପଡ଼ିଲା ମହଙ୍ଗା। ପ୍ରଶ୍ନ ବାଣରେ ଟୁକୁନି ସାହୁଙ୍କୁ କଂଗ୍ରେସ କଲା ଘାଇଲା। ଖୋଦ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମମିତା ମେହେରଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା, କିନ୍ତୁ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବାକୁ ମନ୍ତ୍ରୀ ସମୟ ପାଇଲେ ନାହିଁ। ଏପଟେ ମୃତ ମମିତାଙ୍କ ବାପା ମାଆଙ୍କ ଭିଡିଓ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୟାଗ୍ କରିବାର ମାନେ କ'ଣ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ମମିତାଙ୍କ ପରିବାରକୁ ଟୁକୁନି ସାହୁ କେବେ ଭେଟି ନାହାନ୍ତି, କିନ୍ତୁ ଏ ଭିଡିଓ ପାଇଲେ କେଉଁଠୁ। ଗଣମାଧ୍ୟମରେ ମୃତ ମମିତାଙ୍କ ବାପା ମାଆଙ୍କର ଅନେକ ପ୍ରସାରଣ କରାଯାଇଛି, କିନ୍ତୁ ଟୁକୁନି ସାହୁ ଯେଉଁ ଭିଡିଓ ପୋଷ୍ଟ କରିଛନ୍ତି ସେଥିରେ ମମିତାଙ୍କ ବାପା ମାଆ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ମୁଁ ଆପଣଙ୍କୁ ଜଣାବାକୁ ଚାହୁଁଛେ ଯେ ମୋର ଝିଅ ମମିତା ମେହେର ଗୋଟେ ଭଲ ଝିଅ ଥିଲା। ତାର ହତ୍ୟା ପରେ ଆମେ ପରିବାର ସବୁ ଭାଙ୍ଗି ପଡ଼ିଛୁ, ବହୁତ ଦୁଃଖରେ ଅଛୁ। ମୁଁ ଝିଅର ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ ବିଷୟରେ ଜାଣିବାର ଲାଗି ପୋଲିସ ପାଖକେ ଯାଇଥିଲି। ପୋଲିସ ଯାହା ତଦନ୍ତ କରିଛନ୍ ଆମର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି। ମୋର ଝିଅ କେବେ ହେଲେ ହତ୍ୟାକାରୀ ଗୋବିନ୍ଦ ସାହୁ ସାଙ୍ଗରେ ରାୟପୁର ନେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ମୋର ଝିଅର ଚରିତ୍ରରେ ସୁହାନି କରାଯାଉ, ଏସବୁ ବନ୍ଦ କରାଯାଉ। ମୁଁ ରାଜନୀତି ଦଳକେ ମିଡ଼ିଆ ମାନେ ହାତ ଯୋଡ଼ିକରି ଅନୁରୋଧ କରୁଛେ ମୋର ଝିଅର ହତ୍ୟା ଘଟଣାରେ ରାଜନୀତି କରାନେଇଯାଉ, ଏସବୁ ବନ୍ଦ କରାଯାଉ। ମୋର ପୁରା ଭରସା ଅଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ। ଏଇ ଭିଡିଓ ସେମାନେ ନିଜ ଇଚ୍ଛାରେ କରିଛନ୍ତି ନା ଏଭଳି ଭିଡିଓ ବନାଇବାକୁ ତାଙ୍କୁ ବାଧ୍ୟ କରାଯାଇଛି। ସେପଟେ କଂଗ୍ରେସ କିନ୍ତୁ ଟୁକୁନି ସାହୁଙ୍କ ସମବେଦନା ଜଣାଇବା ତରିକା ଦେଖି କଡ଼ା ସମାଲୋଚନା କରିଛି। ମାସେ ପରେ ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେ ଅଞ୍ଚଳର ଯାଇପାରିଲେନି ଝିଅ ଘରକୁ, ଅଥଚ ପରେ କ'ଣ କଲେ ଏଭଳି ଭିଡ଼ିଓ ଅପଲୋଡ଼ କଲେ। କିଏ ତାଙ୍କୁ ଭିଡ଼ିଓ ଏ ଭିଡ଼ିଓ ଦେଲା, କାହା ଜରିଆରେ ଯାଇକି ସେ ମମିତାର ପିତା ମାତାକୁ କେଉଁ ଉପାୟରେ ସେ ଭିଡ଼ିଓ ଅପଲୋଡ଼ କଲେ, ସିଏ ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରଶ୍ନବାଚୀ। ପଲିଗ୍ରାଫ ଟେଷ୍ଟ କରିବାର ଆବଶ୍ୟକତା ଅଛି, ବୋଥ୍ ସଂଗଠନ ସମ୍ପାଦକ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ, ଏ ଦୁଇ ଜଣ ଯେହେତୁ ମାଗିଛନ୍ତି ଏଭିଡେନ୍ସ କ'ଣ ଅଛି ଦିଅ, ଏ ଦୁଇ ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବାର ଅଛି। କେବଳ କଂଗ୍ରେସ ନୁହେଁ, ଏବେ ସାଧାରଣରେ ହିଁ ପ୍ରଶ୍ନ ଉଠୁଛି, ମୃତ ମମିତା ମେହେରଙ୍କ ପରିବାରକୁ ଯଦି ମନ୍ତ୍ରୀ ଟୁକୁନି ସାହୁ ଭେଟି ନାହାନ୍ତି ତେବେ ଏ ଭିଡିଓ ଆଣିଲେ କେଉଁଠୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।